ଜୟ ଜଗନ୍ନାଥ। ମୁଁ ଅଭିଜିତ ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଝଲକ ନ୍ୟୁଜ୍ ଭଦ୍ରକକୁ। ତ ଆଜି ଆମେ ଦେଖିବା କିପରି ଷ୍ଟାର୍ଟ କରିବା ମଡ୍ୟୁଲ୍ 7, 8, 10 ନିଷ୍ଠା ଟ୍ରେନିଂର ଦୀକ୍ଷା ଆପ୍ରେ, ଦୀକ୍ଷା ପ୍ଲାଟଫର୍ମରେ। ତ ଚାଲନ୍ତୁ ଦେଖିବା ଆମେ କିପରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଆପଣ ଆମ ଚ୍ୟାନେଲ୍ ନୂଆ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଯଦି ଆପଣ କେହି ବନ୍ଧୁ ଦୀକ୍ଷା ଟ୍ରେନିଂ ନେଉଛନ୍ତି, ତ ତାଙ୍କୁ ସେୟାର କରନ୍ତୁ, ତାଙ୍କ ପାଇଁ ଯେମିତି ହେଲ୍ପଫୁଲ୍ ହେଇପାରିବ ଭିଡ଼ିଓଟି। ତ ଚାଲନ୍ତୁ ଦେଖିବା। ତ ଆପଣ ଏଠି ଦେଖିପାରୁଥିବେ, ଯେଉଁ ମଡ୍ୟୁଲ୍ ସେଟ୍ଟି ଆସିଛି, ମଡ୍ୟୁଲ୍ 7 ଯେଉଁ ଲିଙ୍କ୍ ଆସିଯାଇଛି ଆମର, ଓ ଡି ବିଦ୍ୟାଳୟ ଭିତ୍ତି, ମାନେ ଯେଉଁ ଆମର କୋର୍ସ 7ଟା ତା ନାଁ ଆସିଯାଇଛି, କୋର୍ସ 8 ମଡ୍ୟୁଲ୍ 8, କୋର୍ସ 9 ମଡ୍ୟୁଲ୍ 9। ତ ଆଜି ଆମେ ଦେଖିବା ଏଗୁଡ଼ାକ କିପରି ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା କିପରି ଆମେ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ଦୀକ୍ଷା ପ୍ଲାଟଫର୍ମ ଓପନ୍ କରିବେ। ଓପନ୍ କଲା ପରେ ଆପଣ ଯେଉଁ ତଳେ ଦେଖାଉଥିବ କୋର୍ସେସ୍, ପାଠ୍ୟକ୍ରମ ଦେଖାଉଥିବ, ତ ଆପଣ ଏଠି ଦେଖିପାରୁଥିବେ ପାଠ୍ୟକ୍ରମ ଗୁଡ଼ିକ ଦେଖାଉଛି। ତ ଆପଣ ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଆପଣଙ୍କର ଏଠି ଓପନ୍ ହେଇଯିବ। ତ ଆପଣ ଉପରେ ଦେଖିପାରୁଥିବେ। ତ ଆପଣ ଏଠି ଉପରେ ଦେଖନ୍ତୁ, ଯେଉଁ ସର୍ଚ୍ଚ ବାର୍ ଦେଖାଯାଉଛି, ସେଠି କ୍ଲିକ୍ କରିବେ। ସର୍ଚ୍ଚ ବାର୍ରେ କ୍ଲିକ୍ କରିବେ, ତ ଆପଣ ଏଠି ସର୍ଚ୍ଚ କରିବେ, ଯେପରି ଆପଣ ମଡ୍ୟୁଲ୍ 6ରେ ଓ ଡି ସ୍ଲାସ୍ କଳା, ମଡ୍ୟୁଲ୍ 5ରେ ଓ ଡି ସ୍ଲାସ୍ ଶିକ୍ଷାରେ ମାରିଲା ବେଳକୁ ଦୁଇଟା ଆସୁଥିଲା। ତ ସେହିପରି ଭାବରେ କେମିତି ସହଜରେ ତାର ନାଁ ଥିଲା ମାରିବେ, ଆପଣ ସର୍ଟରେ ମାରିବେ, ଓ ଡି ସ୍ଲାସ୍ ଦେବେ, ସ୍ଲାସ୍, ତାପରେ ମାରିବେ ଆପଣ ବିଦ୍ୟାଳୟ, ଓଡ଼ିଶା ସ୍ଲାସ୍ ବିଦ୍ୟାଳୟ ମାରିବେ। ତ ଆପଣଙ୍କର ବଡ଼ ଯେହେତୁ ଆପଣ ବିଦ୍ୟାଳୟ ଖାଲି ମାରିଲେ, ସର୍ଚ୍ଚ ଆଇକନ୍ରେ କ୍ଲିକ୍ କରିବେ, ତ ଆପଣଙ୍କର ପଳାଇ ଆସିବ ଏଠି। ତ ଆପଣ ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ। ତ ଏଇଟା ହେଉଛି ଆପଣଙ୍କର ମଡ୍ୟୁଲ୍ 7। ତ ଦେଖିପାରୁଥିବେ ଏଠି ମଡ୍ୟୁଲ୍ 7, ମଡ୍ୟୁଲ୍ 7 ଯେଉଁ ଆପଣଙ୍କର କୋର୍ସେସଟା ରହିଛି, ମଡ୍ୟୁଲ୍ 7। ଆପଣ ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ କୋର୍ସେସଟା, ଏଇ ଦେଖନ୍ତୁ ଆପଣ ଫୁଲ୍ କୋର୍ସେସଟା, ଶ୍ରେଣୀ ବିଧେୟ ମାଧ୍ୟମ ପାଠ୍ୟକ୍ରମ ସରିବା ତାରିଖ ହେଲା କୋର୍ସ 7। ତାପରେ ଆପଣ ଏଠି କ୍ଲିକ୍ କରିବେ, ପାଠ୍ୟକ୍ରମ ନାମାଙ୍କନ କରନ୍ତୁ, ଜଏନ୍। କ୍ଲିକ୍ କଲା ପରେ ତ ଆପଣଙ୍କର ଏଠି ଆରମ୍ଭ ହେଇଯିବ ମଡ୍ୟୁଲ୍ଟି। ଦେଖନ୍ତୁ, ମଡ୍ୟୁଲ୍ କିପରି ଷ୍ଟାର୍ଟ ହେବ, ଦେଖନ୍ତୁ, ଏ ତଳେ ଦେଖାଇ ଦେଉଛି। ତ ଆପଣଙ୍କର ଏଠି ତଳକୁ ତଳକୁ ସ୍କ୍ରଲ୍ କରିବେ, ତ ଆପଣଙ୍କର ସବୁ ଯିବ। ଏବେ ଆମେ ଦେଖିବା କିପରି ଆପଣ ଆମେ ଯିବା ମଡ୍ୟୁଲ୍ 8କୁ। ଆପଣ ସେଇଭଳି ମୁଁ ସହଜ ଆପଣଙ୍କୁ ଟ୍ରିକ୍ ଶିଖଉଛି। ତ ଦେଖନ୍ତୁ କିପରି ଯିବା ଆପଣ ସେହିପରି। ତ ଆପଣ ଏଠି କ୍ଲିକ୍ କରିବେ, O D slash, O D slash ଦେବେ, ସ୍ଲାସ୍, ସ୍ଲାସ୍ ଆଇକନ୍ଟି ଆପଣଙ୍କୁ ମୂଳରୁ କହିଥିଲି। ଆପଣ ଦେଖିପାରୁଥିବେ ସ୍ଲାସ୍, ଏଇଟା ଦେଖନ୍ତୁ, ଆପଣ ସ୍ଲାସ୍ ଦେଖୁଥିବେ, ସ୍ଲାସ୍ ଏପରି। ତ ଆପଣ ଏଠି କ୍ଲିକ୍ କରିବେ ଓ ଡି ସ୍ଲାସ୍, ତାପରେ କ୍ଲିକ୍ କରିବେ ଏଠି ପରିବେଶ, ପରିବେଶ। କ୍ଲିକ୍ କଲା ପରେ ଆପଣ ସର୍ଚ୍ଚ ବାର୍ରେ କ୍ଲିକ୍ କରିବେ, ତ ଆପଣଙ୍କର ଏଠି ଦେଖାଦେବ ମଡ୍ୟୁଲ୍ 8ଟା। ଚାଲନ୍ତୁ ଦେଖିବା। ତ ଆପଣ ଦେଖନ୍ତୁ, ଏଠି ମଡ୍ୟୁଲ୍ 8ର ଡିଟେଲ୍ସ ଦେଖାଇଦେଲା। ତ ଆପଣ ଦେଖିପାରୁଥିବେ ମଡ୍ୟୁଲ୍ 8ର ଡିଟେଲ୍ସ, ପାଠ୍ୟକ୍ରମ ସିପିଟି ଓଡ଼ିଆ, ପାଠ୍ୟକ୍ରମର ସାରିବା ତାରିଖ ଆପଣ ନିଶ୍ଚୟ ଦେଖାଇ ଦେଉଥିବ। ଏଇଟା ହେଲା ମଡ୍ୟୁଲ୍ର ନେମ୍। ଆପଣ ପୁଣି ଥରେ କ୍ଲିକ୍ କରନ୍ତୁ, ପାଠ୍ୟକ୍ରମ ନାମାଙ୍କନ କରିବେ। ତ ତ କ୍ଲିକ୍ କଲା ପରେ ଆପଣଙ୍କ ଏଠି ସମସ୍ତ ମଡ୍ୟୁଲ୍ ପଳାଇ ଆସିବ, ସମସ୍ତ ଯେଉଁ କୋର୍ସେସ୍ ଗୁଡ଼ାକ ମଡ୍ୟୁଲ୍ର ସେଟ୍ ଗୁଡ଼ାକ ଆସିଲା ପରେ ଆପଣ ପୁଣି ବ୍ୟାକ୍ କରିବେ। ଏବେ ଆମେ ଦେଖିବା କିପରି ଆମେ ଷ୍ଟାର୍ଟ କରିବା ମଡ୍ୟୁଲ୍ 9। ତ ଆପଣ ସେଭଳିଆ OD/ ମାରିବେ। କ୍ଲିକ୍ କଲା ପରେ ତ ମଡ୍ୟୁଲ୍ 9ର ନାଁ ଅଛି ଗଣିତର ଶିକ୍ଷାଶାସ୍ତ୍ରୀ। ତ ଆପଣ ଖାଲି OD/ ଗଣିତ କ୍ଲିକ୍ କରିବେ, OD/ ଗଣିତ। ତ କ୍ଲିକ୍ କଲା ପରେ ଆପଣଙ୍କ ଏଠି ଦେଖେଇଦେବ ମଡ୍ୟୁଲ୍ 9। ଏଠି ମଡ୍ୟୁଲ୍ 9 ଦେଖେଇ ଦେଉଛି। ଆପଣ ମଡ୍ୟୁଲ୍ 9ର କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଠି ସବୁ ଡିଟେଲ୍ସ ଦେଖେଇଦେଲା। ଦେଖନ୍ତୁ, ଏଠି ଲେଖାଯାଇଛି ଆପଣଙ୍କର ମଡ୍ୟୁଲ୍ 9, ମଡ୍ୟୁଲ୍ 9 ମ୍ୟାଥମେଟିକ୍ସ। ତ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଏ ଦେଖନ୍ତୁ, ମଡ୍ୟୁଲ୍ 9 ଇଂଲିଶ ଦେଖିଦେଲେ। ଆପଣ ସେହିପରି ଭାବରେ ପାଠ୍ୟକ୍ରମ ନାମାଙ୍କନରେ କ୍ଲିକ୍ କରନ୍ତୁ। ତ ଆପଣଙ୍କର ଏଠି ସମସ୍ତ ଦେଖାଇଦେବ। ଯେହେତୁ ମୁଁ ଆଜି କୌଣସି ବି ଷ୍ଟାର୍ଟ କରିନାହିଁ, ତ ମୁଁ ଭିଡ଼ିଓ ବନେଇ, ମୁଁ ଆଜି ସକାଳୁ ସକାଳୁ ଭିଡ଼ିଓ ବନେଇଛି, ତ ଭିଡ଼ିଓ ସେୟାର କରତେ କରତେ ପ୍ରାୟ ରାତି ହେଇଯିବ। ତ ଆପଣ କାଲି ଟୁମୋରୋ 17 ନଭେମ୍ବର ସୁଦ୍ଧା ମୋ ଭିଡ଼ିଓ ପୋଷ୍ଟ କରିଦେଇଥିବେ। ଧନ୍ୟବାଦ। ଆଜିର ଭିଡ଼ିଓ ଏଇଠି ରହୁଛି। ତ ନେକ୍ସଟ ଭିଡ଼ିଓ ଆମେ କେବେ ଆଣିବୁ ଦେଖାଯିବ। ସମସ୍ତମାନଙ୍କୁ ଧନ୍ୟବାଦ, ଧନ୍ୟବାଦ ଏବଂ ମୋ ତରଫରୁ ଅଭିନନ୍ଦନ। ଯେହେତୁ ଆପଣମାନେ ଭିଡ଼ିଓକୁ ଦେଖିଛନ୍ତି, ତେଣୁ ଅଭିନନ୍ଦନ। ତ ଆପଣଙ୍କର ମୁଁ ଲାଷ୍ଟରେ ବି ଦେଖାଇ ଦେଉଛି। ମୁଁ ଆପଣଙ୍କର ଲିଙ୍କ୍ ଦେଇଦେବି, ମୋ ଇମେଲ୍ର ଲିଙ୍କ୍ ଦେଇଦେବି। ଯେଉଁ ଯଦି କୌଣସି ଡାଉଟ୍ ରହୁଛି, ଆପଣ ସେଇ ଇମେଲ୍ର ମୋତେ କୌଣସି ବି କୋଶ୍ଚିନ୍ କରିପାରିବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଓକେ, ତ ଧନ୍ୟବାଦ। ଆଜିର ଭିଡ଼ିଓ ଏଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କର ଦିନ ଶୁଭ ହଉ।